ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 69 ଜଣଙ୍କ ଜୀବନ ନେଲା ଭାଇରସ। ଏଥିରେ ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ରହିଛନ୍ତି। ସେପରି ସୁନ୍ଦରଗଡ଼ରୁ 10, କେନ୍ଦୁଝରରୁ 5, କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5241ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ 1927 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 498, କଟକରୁ 248, ଯାଜପୁରରୁ 123, ବାଲେଶ୍ୱରରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।